ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ମାଘ ମାସରେ ପଦ୍ମ ଫୁଲ, ଜଗନ୍ନାଥଙ୍କର ତ ଇଏ ଲୀଳା ଆଜ୍ଞା। ଜଣେ ଭକ୍ତ ଥିଲେ, ତାଙ୍କ ନାଁ ମନୋହର ଦାସ। ବହୁତ ଦୂରରୁ ଜଗନ୍ନାଥଙ୍କୁ ଦର୍ଶନ କରିବେ ବୋଲି ଆସୁଛନ୍ତି। ବାଟରେ ମନୋହର ଦାସଙ୍କୁ ବହୁତ ଜୋରେ ଶୋଷ ହେଲା। ଗୋଟେ ପୋଖରୀ ଦେଖିଲେ, ପୋଖରୀରେ ଟିକେ ପାଣି ପିଇବାକୁ ଯେତେବେଳେ ଗଲେ, ପୋଖରୀ ଯାକ ଆଜ୍ଞା ପଦ୍ମ ଫୁଲ ଫୁଟିଛି। ମନୋହର ଦାସ ପଦ୍ମ ଫୁଲକୁ ଦେଖିକି ମନ ମନ ଭିତରେ ଭାବିଲେ, କହିଲେ ଏ ପଦ୍ମ ଫୁଲ ଯାକ ଯଦି ତୋଳିକି ନିଅନ୍ତି, ଆମ ଜଗନ୍ନାଥ ମହାପ୍ରଭୁ ପିନ୍ଧନ୍ତେ, ମୋ କାଳିଆ ସାନ୍ତଙ୍କୁ ପିନ୍ଧାନ୍ତି। ପାଣି ଆଜ୍ଞା ଟିକେ ମନୋହର ଦାସ ପିଇ ଦେଇକିରି ଗୋଟିଏ ଗୋଟିଏ ପଦ୍ମ ଫୁଲ ସବୁ ପୋଖରୀରୁ ତୋଳିଲେ। ପଦ୍ମ ଫୁଲ ପୋଖରୀରୁ ତୋଳିକିରି ଗୋଟେ କଳା ଗାମୁଛାଟିଏ କାନ୍ଧରେ ପକେଇଥାନ୍ତି। ସେ କଳା ଗାମୁଛାରେ ସବୁତକ ପଦ୍ମ ଫୁଲକୁ ବାନ୍ଧିଲେ, ମୁଣ୍ଡରେ ମୁଣ୍ଡେଇଲେ। ମୁଣ୍ଡରେ ମୁଣ୍ଡେଇ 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 ଆସିକିରି ପୌଷ ମାସ ପୁଷ ପୂର୍ଣ୍ଣେଇ ଦିନ ଶ୍ରୀମନ୍ଦିର ସିଂହଦ୍ୱାର ପାଖରେ ପହଞ୍ଚିଲେ। ଯେମିତି ପହଞ୍ଚିଲେ, ଏ ଫୁଲ ତକ ଆଣିକିରି ଆସିଛନ୍ତି, ମନ କେମିତି ଜଗନ୍ନାଥଙ୍କୁ ଫୁଲ ତକ ଦେବେ, ଫୁଲ ଟିକେ ଜଗନ୍ନାଥ ପିନ୍ଧିଦେଲେ ଭକ୍ତ ମନୋହର ଦାସର ମନ ବୁଝିଯିବ। ପଣ୍ଡା ପଢିଆରୀ ସେବାୟତ